ଗତକାଲି ଆପଣ ଏତଲା ଦେଇଥିଲେ, ଏତଲା ଆଜିର ଅପଡେଟ୍ କ'ଣ? ସେ ଏତଲାକୁ ଗ୍ରହଣ କରାଯାଇଛି ଆପଣ ଯୋଉ ଅଭିଯୋଗ କରିଥିଲେ ଅଭିଷେକ? ଆଜ୍ଞା, ଆଜି ଆମେ ଥାନାକୁ ଯାଇଥିଲୁ ଆମର ଏତଲା ସମ୍ପର୍କରେ ଜାଣିବା ନାଗି। ଗଲା ବେଳକୁ ସେଠି ଦେଖିଲା ବେଳକୁ ଆମ ଏତଲା ନ ଗ୍ରହଣ କରି ସେ ତାଙ୍କ ଆଡୁ ଗୋଟେ ଏତଲା ଦେଇଥିଲେ, ସେ ତାର ଏଫଆଇଆର କପି ଆମକୁ ଦେଇଥିଲେ। ତାପରେ ଆମେ ସେଠୁ ପଚାରିବାରୁ ସିଏ କହିଲେ ଯେ ତମେ ଲେଟ୍ କଲ, ସେଥିପାଇଁ ଆମେ ଦବାରେ ଆମେ ସେଥିପାଇଁ ଦେଇଦେଲୁ। କିନ୍ତୁ ଆମକୁ ବି ଲେଟ୍ ମାନେ କଣ, ଆମେ ତ 24 ଆୱାର୍ସ ଭିତରେ ଦେଇଛୁ, ଏତେ ବି ଲେଟ୍ ହେଇନି। ତାପରେ ବାପାଙ୍କର ଇଞ୍ଜୁରି ବି ଅଛନ୍ତି, ହସ୍ପିଟାଲ ଆଡମିଟ ଅଛନ୍ତି, ଆମେ ଫାର୍ଷ୍ଟ ହସ୍ପିଟାଲ ଯିବୁ ନା ଏଫଆଇଆର ଦେବୁ? ଆମର ବି ବାପାଙ୍କର ବାପାଙ୍କ ଉପରେ ଆକ୍ରମଣ ହେଇଥିଲା, 4ଟା ବମ୍ ବି ମାରିଛନ୍ତି। ଆମେ ହସ୍ପିଟାଲରେ ରହିଲା ଭିତରେ ଏତେ ତରତରରେ ବି କାହିଁକି ଏଫଆଇଆର ପୋଲିସ ତରଫରୁ ତାଙ୍କ ଆଡୁ ଦିଆଗଲା, ଆମେ ସେଟା ବି ଏପର୍ଯ୍ୟନ୍ତ ସନ୍ଧ୍ୟାବେଳେ ପାଇଲା ପରେ ଏଫଆଇଆର କପି, ଆମେ ବି ସେଟା ସନ୍ଦେହରେ ଅଛୁ। ଓକେ, କାଲି ଯୋଉ ଏତଲା ଦେଇଥିଲେ ସେଠି ଆପଣ ପ୍ରଣବ ବଳବନ୍ତ ରାୟଙ୍କ ନାଁ ଉଲ୍ଲେଖ କରିଥିଲେ, ଆପଣଙ୍କ ମା ଯୋଉ ଦେଇଛନ୍ତି, ଏବଂ ସେ ଷଡ଼ଯନ୍ତ୍ର ଏବଂ ତାଙ୍କର ଗୁଣ୍ଡା ମାନେ ବୋମା ମାଡ଼ କରିଛନ୍ତି, ଏ କଥା ଆପଣ ଉଲ୍ଲେଖ କରିଛନ୍ତି? ଆଜ୍ଞା, ସେଟା ମା ଏଫଆଇଆର ରେ ଦେଇଥିଲେ, କିନ୍ତୁ ଏଥିରେ ସେ କାହା ନାଁରେ ଦେଇନାହାନ୍ତି। ଏଟା ଲାଗୁଛି ବି ସେ ପୋଲିସ କାହା ଚାପରେ ବି ଏତଲା ଲେଖିଛି, କି ଆମକୁ ବି ଡାଉଟ ହଉଛି ଏଫଆଇଆର ପାଇଲା ପରେ ବି ଯୋଉ 41 ରେ ବି ସେ ବେଲ ବି କରେଇ ଦେଇଥାଇ ପାରନ୍ତି, ସେଟା ବି କିଛି ଅସମ୍ଭବ ବି ଲାଗୁନି। ସେ ପୋଲିସ ଏତେ ତରତର ହବାର କଣ ଦରକାର ଥିଲା?